ଏକାମ୍ର କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ବା ଅଶୋକାଷ୍ଟମୀ ତିଥିରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଦେବଦଳନ ରୁକୁଣା ରଥ ବିଜେ ହୋଇ ରାମେଶ୍ୱର ଅଭିମୁଖେ ଯାତ୍ରା କରିଥାନ୍ତି। ଏହି ଯାତ୍ରା 5 ଦିନ ଅନୁଷ୍ଠିତ ହୋଇଥାଏ। ଅଷ୍ଟମୀରେ ଯାଇ ଦ୍ୱାଦଶୀ ତିଥିରେ ବାହୁଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ରଥ ମୋଡ଼ ନ କରିଥିବା ହେତୁ ଏହି ରଥକୁ ଅଣଲେଉଟା ରଥ କୁହାଯାଏ। ରଥରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଦେବୀ ଭୁବନେଶ୍ୱରୀ, ଶ୍ରୀ ଦୋଳଗୋବିନ୍ଦ ଯାତ୍ରା କରିଥାନ୍ତି। ରଥର ସାରଥୀ ସ୍ୱୟଂ ବ୍ରହ୍ମା। ରଥର ଅଶ୍ୱ ଚାରିବେଦ ଅଟନ୍ତି। ମହାପ୍ରଭୁଙ୍କ ରଥର ଉଚ୍ଚତା 45 ଫୁଟ ଅଟେ। ଏହା ସମ୍ପୂର୍ଣ୍ଣ ଶିବାଳୟ ଆକୃତିର ନିର୍ମିତ ହୋଇଥାଏ। ରଥର ଚାରିପାର୍ଶ୍ୱରେ ଚାରି ପାର୍ଶ୍ୱ ଦେବତା ସହ ଦଶ ଦିଗରେ ଦଶ ଦିଗପାଳ ରୂପେ ଦେବତାମାନେ ରହିଥାନ୍ତି। ପାର୍ଶ୍ୱ ଦେବତା ସହ ଦଶ ଦିଗରେ ଦଶ ଦିଗପାଳ ରୂପେ ଦେବତାମାନେ ରହିଛନ୍ତି। ଶ୍ରୀରାମଙ୍କ ଉପାସନାରେ ପ୍ରସନ୍ନ ହୋଇ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପ୍ରତିବର୍ଷ ଏହି ଅଶୋକାଷ୍ଟମୀ ତିଥିରେ ରଥ ବିଜେ ହୋଇ ରାମେଶ୍ୱର ଯାତ୍ରା କରିବେ ବୋଲି ବଚନ ଦେଇଥିଲେ।